ନମସ୍କାର ବନ୍ଧୁଗଣ, ଘରେ ତ ଆଳୁ ନିଶ୍ଚୟ ଥିବ। ତ ଆଜି ଆମେ ଏଇ ଆଳୁରେ ଏକ ଚଟପଟା ରେସିପି ବନେଇବା। ପିଲାଠୁ ବଡ଼ ସମସ୍ତଙ୍କୁ ଏ ରେସିପିଟି ପସନ୍ଦ ଆସିବ। ବନେଇବା ଆଜି ଆମେ ପଟାଟୋ ମଞ୍ଚୁରିଆନ୍। ଚାଲନ୍ତୁ ଏବେ ରେସିପି ଆରମ୍ଭ କରିବା। ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି କାଟି ରଖିଛି ପତଳା ପତଳା। ଆଳୁକୁ ମୁଁ କାଟି ପାଣିରେ ପକାଇ ରଖିଥିଲି, ନହେଲେ ଆଳୁ କଳା ପଡ଼ିଯାଇଥାଏ। ତ ମୁଁ ଆକୁ ଭଲ ଭାବରେ ଧୋଇ ନେଇ ମୁଁ ଆକୁ ସିଝେଇବି। ଗୋଟିଏ କଡ଼େଇରେ ଅଳ୍ପ ପାଣିରେ ମୁଁ ଆଳୁ ଦେଇ ଦେଇଛି, ଅଳ୍ପ ଲୁଣ ଦେଇ ଆକୁ ଭଲ ଭାବରେ ସିଝେଇ ନେଇଛି। ଏବେ ଆଳୁକୁ ବାହାର କରି ମୁଁ ଚକଟି ନେଇଛି ଗୋଟିଏ ପାତ୍ରରେ। ଏଇଥିରେ ଦେଇଦେବା ଗୋଟାଏ ଗିନା ଚାଉଳ ଚୁନା, ଛୋଟ ଛୋଟ କଟା ହେଇଥିବା ଗାଜର ଗୋଟାଏ ଗିନା, କଞ୍ଚା ଲଙ୍କା ଛୋଟ ଛୋଟ, ଅଦା କଟା, ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ଦେଇ ଆକୁ ଭଲ ଭାବରେ ଚକଟି ନେବା। ଏଇଥିରେ ପାଣି ଆଦୌ ବି ଲାଗିବନି। ଭଲ ଭାବରେ ମୁଁ ଆକୁ ଚକଟି ନେଉଛି। ଆଦୌ ବି ଏଥିରେ ପାଣି ଦେବାନି ଆମେ। ହାତରେ ଟିକିଏ ଲାଗିଯାଉଛି, ତ ଅଳ୍ପ ଟିକିଏ ତେଲ ଦେଇ ମୁଁ ଆକୁ ଭଲ ଭାବରେ ଚକଟି ନେଇଛି। ଏବେ ପାଣି ହାତ କରି ଏମିତି ଛୋଟ ଛୋଟ ଗୁଳି ବନେଇ ନେବା। ଏଥିରେ ଆଦୌ ବି ତେଲ ହାତ କରିବେନି, ପାଣି ହାତ କରି ଆକୁ ଗୁଳି ବନେଇ ନେବେ। ମୁଁ ଆକୁ ଗୋଟିଏ ଗୁଳି ବନେଇ ନେଇଛି। ଏଇଠି ଗୋଟେ ପ୍ଲେଟ୍ରେ କିଛି ଧଳା ରାଶି, ଅଳ୍ପ ଟିକିଏ କଳା ଜିରା ରଖିଛି। ଭଲ ଭାବରେ ଏଇ ଗୁଳିକୁ ଏଇଥିରେ କୁଟ୍ କରିନେବା। ବଢ଼ିଆ ଦେଖାଯିବ ବି, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଗୋଟାଏ ବନେଇ ନେଇଛି, ସବୁତକ ବନେଇ ନେବା। ଏଇଥିରେ ମୁଁ ଅଧିକ କିଛି ମସଲା ଆଡ଼୍ କରିନି, ଆପଣ ଚାହିଁଲେ କିଛି ମସଲା ବି ଆଡ଼୍ କରିପାରିବେ। ସବୁତକ ମୁଁ ଏଇଠି ବନେଇ ନେଇଛି। ଗୋଟିଏ ପ୍ୟାନ୍ରେ ମୁଁ ତେଲ ଗରମ ହେବା ପାଇଁ ବସେଇଥିଲି। ତେଲ ହାଲକା ଗରମ ହେଇଛି। ସବୁତକ ଗୁଳିକୁ ଆମେ ଭାଜି ନେବା ଏମିତି। ବନ୍ଧୁଗଣ, ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚୟ ଏଇ ରେସିପିକୁ ଆପଣମାନେ ବନେଇବେ, କେମିତି ହୋଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏଠି ଲାଲ ଲାଲ କରି ମୁଁ ଆକୁ ଭାଜି ନେଇଛି, ସବୁତକ ଭାଜି ନେଇଛି। ସେଇ ସେମ୍ କଡ଼େଇରେ କିଛି ତେଲ ମୁଁ କମେଇ ଦେଇଛି। ଦେଇଦେବା କଟା ରସୁଣ, କଞ୍ଚା ଲଙ୍କା, ଏମିତି ଛୋଟ ଛୋଟ ପିଆଜକୁ ମୁଁ କାଟିକି ରଖିଛି। ଭଲ ଭାବରେ ଆକୁ ଭାଜି ନେବା। ଦେଇଦେବା ଅଧା ଚାମଚ ଲଙ୍କା ଗୁଣ୍ଡ, 4 ଚାମଚ ଟମାଟୋ କେଚପ୍, ଗୋଟାଏ ଚାମଚ ସୋୟା ସସ୍। ସବୁତକ ଜିନିଷକୁ ଭଲ ଭାବରେ ମିଶାଇ ନେଇଛି। ଦେଇଦେଇଛି କଟା ଧନିଆ ପତ୍ର, 2 ଚାମଚ ମାପର ପାଣି। ଏଇଠି ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇ ଏଇଥିରେ ଅଳ୍ପ ପାଣି ମିଶାଇ ଆକୁ ଏଇଥିରେ ଦେଇଦେବା। ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇ ଏବେ ବଢ଼ିଆ ସେ ହେଇଯାଇଛି। ଏଇଥିରେ ଆମେ ସବୁତକ ଗୁଳି ଦେଇ ଭଲ ଭାବରେ ମିଶାଇ ନେବା। ବହୁତ ବଢ଼ିଆ ସେ ମୁଁ ମିଶାଇ ନେଇଛି। ଗୋଟାଏ ମିନିଟ୍ ପାଇଁ ଆକୁ ଏମିତି ଫୁଟେଇ ନେଇଛି। ଏବେ ହେଇଯାଇଛି। ଧନିଆ ପତ୍ରରେ ଗାର୍ନିସିଂ କରି ଆପଣମାନେ ଆକୁ ସର୍ଭ କରନ୍ତୁ। ଦେଖିବେ ଇଏ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଭିତରଟି ବି ଆମର କେତେ ବଢ଼ିଆ ସେ ହେଇଯାଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।